ଚକୁଳି ପିଠା ସବୁ ଓଡ଼ିଆ ଘରେ ସଂକ୍ରାନ୍ତି କିମ୍ବା ପର୍ବପର୍ବାଣିରେ ବନାଯାଏ। କିନ୍ତୁ ସବୁବେଳେ ତ ଆମେ ବିରି ଚକୁଳି ଖାଇପାରିବାନି। ସେଥିପାଇଁ ସବୁଠୁ ଅଲଗା ଆଉ ହେଲ୍ଦି ରେସିପି ପିଠା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏହି ପିଠାଟି ଆପଣମାନେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ଚଣା କିମ୍ବା ଆଳୁ ତରକାରୀ ସହିତ ସକାଳର ଜଳଖିଆ ଭାବରେ ଖାଇପାରିବେ। ନମସ୍କାର, କୃଷ୍ଣା ହୋମ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସୁଜିରେ ତିଆରି ଗୋଟେ ନୂଆ ଜଳଖିଆ ବନାଇବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର ଆଣିବେ ଆଉ ଆପଣ ଯେତିକି ଜଳଖିଆ ବନେଇବେ, ସେଇ ହିସାବରେ ସୁଜି ନେବେ। ମୁଁ ଏଠି ଗୋଟେ କପ୍ର ସୁଜି ନେଇଛି ଆଉ ଗୋଟେ ବଡ଼ ସ୍ପୁନରେ ଦହି ନେଇଛି ଆଉ ଗୋଟେ ଛୋଟ ସ୍ପୁନରେ ଅଧ ସ୍ପୁନ୍ ଇଷ୍ଟ ପକେଇଛି। ତାପରେ ଅଧ ଗ୍ଲାସଟେ ପାଣି ଦେଇଛି ଆଉ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ନେବାକୁ ଛାଡ଼ିଦେବେ। ଅଧଘଣ୍ଟା ପରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଲୁଣ ପକାଇ ତାକୁ ଫେଣ୍ଟି ନେବେ। ତାପରେ ସେଥିରେ ଦୁଇ କିମ୍ବା ଚାରୋଟି ସିଝା ଆଳୁ ଚକୁଡ଼ିକି ପକାଇବେ। ଏପଟେ କଢ଼େଇକୁ ଗରମ କରି ସେଥିରେ କିଛି ତେଲ ପକାଇ ବ୍ୟାଟରଟିକୁ ଭଲସେ ସ୍ପ୍ରେଡ୍ କରି ପକାଇ ନେବେ। ଆଉ ସେଥିରେ ଯଦି କଟା ପିଆଜ ଆଉ କିଛି ଲଙ୍କା, କଞ୍ଚା ଲଙ୍କା ବି ପକାଇବେ। ଆପଣମାନେ ଚାହିଁଲେ ସେଥିରେ କିଛି କଟା ଗାଜର ଆଉ କଟା ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତାପରେ ପିଠାଟିକୁ ଭଲସେ ଓଲଟାଇ ଦେବେ ଆଉ ତାକୁ ପିଠା ପାତିଆ ମାଧ୍ୟମରେ ଭଲସେ ପ୍ରେସ୍ କରିବେ, ଯେମିତି ବ୍ୟାଟରର କିଛି କଞ୍ଚା ଅଂଶ ରହିଯିବନି। ତାପରେ ସେହି ପିଠା ପାତିଆ ମାଧ୍ୟମରେ ହିଁ ଆପଣ ପ୍ରେସ୍ କରି କାଟିବେ। ଆପଣଙ୍କୁ ଯେମିତି ସେପ୍ ଦରକାର, ଆପଣ ସେମିତି ସେପ୍ରେ ପିଠା କାଟିବେ। ଏବେ ଦେଖନ୍ତୁ, ରେଡ଼ି ହୋଇଗଲା ଆମର ପରଫେକ୍ଟ ସୁଜି ଚକୁଳି। ଏବେ ଏହି ପିଠା ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଖାସ୍ କରି ଛୋଟ ପିଲାମାନେ ଏହାକୁ ବିଲକୁଲ ବି ଛାଡ଼ିପାରିବେନି। ଏମିତି ସୁଜିରେ ତିଆରି ଗରମା ଗରମ ପିଠା ଏବେ ରେଡ଼ି ହେଇଗଲା। ଏବେ ପୁଣି ଥରେ ଆ ପୂର୍ବ ପ୍ରୋସେସରେ ଯେମିତି ହେଇଥିଲା, ସେମିତି ତାୱା ଗରମ କରିବେ ଆଉ ପିଠା କରିବେ। ଏହି ଚକୁଳି ପିଠା ବନାଇବା ପାଇଁ ମୁଁ ଦହି ଆଉ ଇଷ୍ଟ ଦୁଇଟି ଯାକର ବ୍ୟବହାର କରିଛି। ଆପଣ ଚାହିଁଲେ ତା ଭିତରୁ ଦହିକି ମଧ୍ୟ ସ୍କିପ୍ କରିପାରିବେ, ଯଦି ଆପଣ ଖଟା ଖାଇବାକୁ ଚାହୁଁନଥିବେ। ଆଉ ଯଦି ଆପଣ ଫଟାଫଟ ଖାଇବାକୁ ଚାହୁଁଥିବେ, ପ୍ଲସ୍ ଦହି ବି ଖାଇବାକୁ ଚାହୁଁଥିବେ, ତ ତାହେଲେ ଆପଣ ଦହି ପକାଇ ପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।